ସାଙ୍ଗେ ସାଙ୍ଗେ କେମିତି କହିଲ ପଇସା ତମର ବୋଲି ବାଳ ନା ପଇସା ପାଇଲିନି ବାପ ମାନେ ମିଛ କଥା ୟାଦ ପଇସା ପାଞ୍ଚ ଟଙ୍କା ବଡ କଥା ନୁଡ଼ା ତୁ ସମଝା ନାଇ ତୁ ସମଝା ନାଇ ପଇସା ପାଞ୍ଚ ଟଙ୍କା ବଡ କଥା ନୁଡ଼ା ବାପ ମାନେ ମିଛ କଥା ୟାଦ ଭିଡିଓ କରୁଥିଲି ଏଟା ତମ ପଇସା ନେଲେ ଆମ ପଇସା ତମେ ଜାଣିପାରୁନୁ ଭୁଲ କରୁଥିଲି କ୍ୟାମେରା ନାଇଁ ଭିଡିଓ କରୁଥିଲି ପଇସା ପାଇଲି କି ମୋ ପଇସାଟା ଗଳି ପଡ଼ିଥିଲା ନା ମୋର ପଇସା ବୋଧେ ତ ହଁ ମୋ ପଇସା ତ ହଁ ମୋ ପଇସା ତ ମୋ ପଇସା ତ ଜଣା ପଡ଼ୁଛି ପାଞ୍ଚ ଟଙ୍କାଟା ଭାଇ ପାଞ୍ଚ ଟଙ୍କାଟା ମୋର ଗୋଟେ ଥିଲା ନା ସେଇଥିପାଇଁ କହିଲି ବୁଝିପାରୁନ ନା ଏଟା ମୋ ପଇସାଟା ପାଇନି ଏଠୁ ତମ ପଇସା କେଟା ଆପଣ ସେଟା ମୋ ପଇସା ହେଇଯିବ ନା ଜାଣିଲ ଏଟା ତ ମୋ ପଇସା ତମେ କେମିତି ଜାଣିଲ କି କି ମିଛ କଥା କହିକି ନବା ମସିଆଟା କୁହନ୍ତୁ କେତେ କେତେ ମସିଆ କ'ଣ ମସିଆଟା କ'ଣ ଜଣେ ପଇସା ରଖିବ ମୋ ମସିଆଟା ବର୍ତ୍ତମାନ ମୋ ପାଖରେ ଶହେ ଟଙ୍କା ଅଛି ମୁଁ ମସିଆ ଦେଖିନି ତାହେଲେ କ'ଣ କରାହବ ଏଇଟା କ'ଣ ତମେ ପଇସା ସତ କଥା ମୁଁ କହୁଛି ବର୍ତ୍ତମାନ ମୋ ପାଖରେ ଯୋଉ ପଇସା ବି ଅଛି ମୁଁ ମସିଆ ଦେଖିନି ତମେ କେମିତି ତମ ପଇସା ଖସି ଦେଖ ଦାମ ଦେଇଦେବା ଖସି ହଁ ଝୁଟ ପେ ଝୁଟ ଝୁଟ ପେ ଝୁଟ ବୋଲି ଜାରି ଶରମ ନି ଆତି ଦେଖୁନାହିଁ ତମେ ତ ଖାଲି କହୁଛ ଖୋଜି ଖୋଜି ଆସୁଛ ସେଇ ପଇସା ପକେଇକି ଯାଇକି ମେଡିସିନ ପାଇଁ ଯାଇଛୁ ମୁଁ ଏଇ ଦୁଇ ଦିନ ପାଇଁ ମେଡିସିନ ନେଇକି ଯାଇନି ଇ ସବ କ୍ୟା ଦେଖନା ପଡ ରହା ହୈ ଫୋନ ସାଙ୍ଗେ ସାଙ୍ଗେ କେମିତି କହିଲ ପଇସା ତମର ବୋଲି ଦେଖି ଦେଖି ଦିଅ ପଇସା ଦିଅ ମୁଁ ପାଇନି ନା ମତେ କିଛି ଦବା ଦରକାର ନା ଖାଲି କ୍ୟାମେରା ନାଇଁ ଆମ ପଇସା ଆମେ ଭିଡିଓ ଗୋଟେ କରୁଛୁ ପଇସାଟା ଖସି ପଡ଼ିଥିଲା ଖସି ପଡ଼ିଥିଲା ତ ପାଇନି ଗୋଟେ ହଁ ଏଟା ମୋର ଏଇଟା ମୋର ଏଇଟା ମୋର ଏଇଟା ମଜା ମୋ ପଇସାଟା ପଚାଶ କ'ଣ ମିଛଟା କାହିଁକି ଏଇଟା ମୋ ପଇସା ତତେ କହିଲି ମିଛଟା କାହିଁକି କହୁଛି ଆଚ୍ଛା ନା ମ୍ୟାଡ଼ ମୋ ପଇସାଟା ଖସି ମୋ ପଇସାଟା ଖସିଥିଲା ଦୁଇ ମିନିଟ ଅପେକ୍ଷା ନାଇଁ ଆପଣଙ୍କ ପଇସା କି ମୁଁ ତତେ ପଚାରିଲି ପଛ ଦୁଇ ମିନିଟ ଅପେକ୍ଷା ଆପଣଙ୍କ ପଇସା କି ଏଇଟା ପ୍ରମାଣ ଠାକୁର କତି ଅନ୍ୟ ହିସାବ କରିକି ଜାଣି ଠାକୁର ଆପଣ ପଇସା ଦେଇଥିଲେ ଆପଣ ପଇସା ନୁହେଁ ମୁଁ ପାଇଲି ପଚାରିଲି ଗାଡ଼ି ଡିସ୍ ମାରିଲା ପରେ ମୋତେ ଭଲ ଚିନି ଦୁଇ ମିନିଟ ଲାଗିବ ଠିକ୍ ଅଛି ମଜା ମାନେ ଆପଣଙ୍କ ପଇସା କି ଏଇଟା ଠାକୁର କତି କାହିଁ ଯିବା ଥାନା ଦେଇଦେବି
ମୁଁ ଡାଇରେକ୍ଟ ପୋଲିସ ଦେଇଦେବି ଡାଇରେକ୍ଟ ପୋଲିସ ଦେଇଦେବି ମୋର ଆଉ କ'ଣ ଅଛି ଠାକୁର ମତେ କାହିଁକି ମୁଁ ପୋଲିସ ଦେଇଦେବି ଖୋଜିକି ଦେଇଦେବେ ନା ଠାକୁର ମତେ ଦେଲେ ଲାଭ କ'ଣ କହିଲି ନା ନା ମୁଁ କହୁଛି ଆମ ସାଙ୍ଗେ ତାଙ୍କୁ ଦେଇଦେବି ମୁଁ ଦେଇଦେଉଛି ଦେଇଦେଉଛି ତାଙ୍କୁ ଦେଇଦେଉଛି ପୋଲିସ ଦେଇଦେଉଛି ଚାହୁଁଛ କଣ ସିନା କହିନେ ତମେ କିଛି କହୁନ ଠିକ ଅଛି ନା ମୁଁ ନେଇକି ଠାକୁର ଦେଇଦେବି ये बड़ी अच्छी बात कही है तुम न ले जा तुम चाहू तो कौन बहुत सुनो सुनो तो दौड़ी पा ओए ठाकुर दे दे मैं कहू तुम आए आसो ठाकुर दे आसो आसो ठाकुर दे दे मो कहवा कथा तुम सुन तुम मते मु तो गुटे कथा कहली ठाकुर तो होला मो हां सेट कर कोना के ठीक है मो गुटे कथा सुन सुन ओली गेल काम तो करले मु आइस सुन ठाकुर दे मते 3 मिनट ठाकुर दे आसो की बोल ठाकुर दे दे आसो मुसा ପଇସା କାହାକୁ ଦବା ମୂଷା ସମସ୍ତେ ସମସ୍ତେ ଭାଉ ଦେଖାନ୍ତି ନା ମୁଁ ଭାବୁ ଭାଉ ଦେଖୁନି ତମେ କହୁଛି ନା ଓହୋ ଓହୋ କ'ଣ କରିବି ମୋତେ ବି ବୁଝିବାକୁ ପଡ଼ିବ ମୋତେ ମୁଁ କ'ଣ ଭୁଲ କରିନି କହୁଛା ମୋଷା ଭୁଲଟା କ'ଣ କରିନି କହିଦେଇଥିଲି ଗୋଟେ ଲୋଭର କହିଦେଲି ଥାନା ଆଗରେ ଗୋଟେ ପିଲା ମୁଁ ଇଏ ଗାଡି ନଉଛି ଆଗରେ ପଇସା ଖୋଜିଲା ଚ୍ୟାଲେଞ୍ଜ କରୁଛି ଟିକେ ଜଷ୍ଟ ମାରି ଆଇଲୁ ଭଲ ନାଇଁ ହେଲା ମଉସା ଭଲ କଥା କହିଲି।